ଆପଣ ଠିକ୍ କହୁଥିଲେ ନା ମ୍ୟାଡ଼ାମ୍ ଠିକ୍ କହୁଥିଲେ ସେତେବେଳେ? ଦେଖନ୍ତୁ ଆଜ୍ଞା, ମୁଁ ତାର ଆନ୍ସର ଏଇଆ ଦେବି ଯେ ସେଇ ଟାଇମରେ ମୁଁ ଯଦି ମାରୁଥିଲି ପିଟୁଥିଲି ଏଭିଡେନ୍ସ କାହିଁ? ଘଟଣା ଏବେ କୋଉଠି ଅଛି ସେ ଘଟଣା? ହଁ, କାହିଁ ସେଇଟା ଦେଖାଇ ଦିଅନ୍ତୁ ମତେ, ଶୋ ମି ନା। ଆଉ ଇଟ୍ସ ଏ କାଇଣ୍ଡ ଅଫ ସିମ୍ପଲ ଥିଙ୍ଗ। ଆପଣ ଯଦି ବାଇସ୍ କରିବା ପାଇଁ ଚାହିଁବେ, ମେଣ୍ଟାଲି ଆପଣ ଡିପ୍ରେସ୍ଡ କରିବା ପାଇଁ ଚାହିଁବେ କାହାକୁ, ତ ଦିସ୍ ଆର୍ ଦ ଏଲିଗେସନ୍ସ। ଖାଲି ଏୟା ନୁହଁ, ଡାଉରି କେସ୍, ମନି ମ୍ୟାଟର୍ସ, ତାପରେ ଇଭେନ୍ ଧର୍ମ ଯାଇ ପଡିଲା। ଆଜ୍ଞା, ମୁଁ ଓଡ଼ିଶା ଲୋକବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ଉପରେ ଯାହା ଏଲିଗେସନ୍ ଲଗା ହେଇଥିଲା ଯେ ମୁଁ ଭଜନ ଗାଇବେ ନାହିଁ, ମାନେ ମୋତେ ଆଲାଉ କରୁନଥିଲେ ସେ ଧର୍ମ ପାଳନ କରିବା ପାଇଁ, ଲୁଚି ଲୁଚି ସିନ୍ଦୁର ପିନ୍ଧୁଥିଲେ, ଶାଢ଼ୀ ପିନ୍ଧିବାକୁ ମନା କରୁଥିଲେ, ଏସବୁ ଜିନିଷ ମୁଁ ଯେତେବେଳେ ଶୁଣିଲି ଆଉ ସକ୍। କେତେ କଷ୍ଟ ଦେଇଥିଲା? ଡେଫିନେଟଲି ଆପଣ ଯେତେବେଳେ ସ୍ତ୍ରୀ ୟା କହିବେ, କିଛି ବି ଅନପ୍ରେଡିକ୍ଟେବଲ୍ ଜିନିଷ ଆପଣ ଯୋଉଟାକି ଭାବିନଥିବେ, ଏଇଟା ତ ମୁଁ ମୋ ଦୁଶ୍ମନକୁ ବି କହିବିନି, ଏମିତି ଏଇଭଳିଆ ଏଲିଗେସନ୍ ଲଗେଇବାଟା ମୁଁ ସହିତରେ ଭାବିବି। ମୁଁ ଆପଣଙ୍କୁ କହୁଛି, ମୁଁ ଯୋଉ ଷ୍ଟେଜରେ ଯୋଉ ଥିଲି ସେଇ ଟାଇମରେ ଏବେ ବି ଚାଲିଛି, ସେଇ ଜିନିଷଟା ଘାଟା ଭରି ନିଆଯାଏ। ଆଉ କେହି ବି ଥାନ୍ତା, ମତେ କାହିଁ ଲାଗୁଛି, ମାନେ ଆଇ ଫିଲ୍ କି ସେ ସୁଇସାଇଡ୍ କମିଟ୍ କରିଥାନ୍ତା। ଡେଫିନେଟଲି ବିରୁଦ୍ଧରେ ଯାଉଛନ୍ତି ଯୋଉମାନେ ଗଣମାଧ୍ୟମରୁ ହଟକେ, ସେମାନେ ଗଣମାଧ୍ୟମକୁ ନେଇକି ମୋ ଅଗେନ୍ଷ୍ଟରେ ଗଲେ ଆଉ ବହୁତ ବଢିଆ ଫାଇଦା ଉଠେଇଲେ ସେମାନେ। ବହୁତ। ଆପଣ କିନ୍ତୁ ଧର୍ମ ବିରୁଦ୍ଧରେ ଯାଇନଥିଲେ? ବିଲକୁଲ ନାହିଁ, ନେଭର। ଆପଣ ସିନ୍ଦୁର ପିନ୍ଧିବା ପାଇଁ ମନା କରୁନଥିଲେ? କେବେ ନାହିଁ। ଠାକୁର ପୂଜା କରିବା ପାଇଁ ମନା କରୁନଥିଲେ? ଠାକୁର ଘର ଅଛି, ମୁଁ ଦେଖେଇଛି ବି ମୋ ମା ପାଇଁ। ମୁଁ ଚାହେଁ ଯେ ମୋ ମା ଭଳିଆ ସମସ୍ତଙ୍କର ମା ସେମିତିଆ ହୁଅନ୍ତୁ, ଏତେ ପବିତ୍ର ଆତ୍ମା ସେ। ବିକଜ ଅଫ ହର ଆଇ ଏମ୍ ଆଲାଇଭ୍ ନାଉ। ଗଣମାଧ୍ୟମକୁ ଦୋଷ ନାହିଁ ଆଜ୍ଞା, ଆଜିକାଲି ତ କିଛି ବି ନ୍ୟୁଜରେ ଆସିଯାଉଛି। ଗଣମାଧ୍ୟମ ଉପରେ ଆପଣ ରାଗି ନଥିଲେ? କାହିଁ ରାଗିବି, ସେମାନେ ତାଙ୍କର ଟିଆରପି ପାଇଁ ସେମାନେ କଲେ। ବିକଜ ମୋର ନାଁ ଚାରିଆଡ଼େ। ରୁକୁ ସୁନାଙ୍କ ସହିତ ଗୋଟେ ଗୀତ ବିବାଦରେ, ଗୀତ ନୁହଁ ତ ସାର୍, ଆପଣ ମଜା ଥଟା ଆମେ ଆଜ୍ଞା ମଣିଷ। ଆଜ୍ଞା, ସେ ହଠାତ୍ ଆସିଲେ ଷ୍ଟୁଡିଓ ଭିତରେ and he started make us fresh about, ମାନେ ଜଷ୍ଟ ଏମିତି ଗୋଟେ ତାକୁ କିଏ ଭିଡ଼ିଓ ମୁଁ ସେଇ କଥା କହୁଛି। ତ ଏଇଟା ମଜାଟା ଯେତେବେଳେ ମାନେ ସୋସିଆଲ ମିଡ଼ିଆ ଟିଭିରେ ପୁରା ହ୍ୟୁମାନ ସାଗର ପୁରା କଦର୍ଥ କରି ଗାଇଲେ, ଏ ଖବର ଯେତେବେଳେ ସାମ୍ନାକୁ ଆସେ, ଗୋଟେ ମଣିଷ କେତେ ଚିନ୍ତାରେ ରହିବ ଅନ୍ତତଃପକ୍ଷେ ଦର୍ଶକ ଭାବିବା ଦରକାର। ବାପା ନଥିଲେ ବୋଲିକି ଯଦିଓ ମୁଁ ଜାଣିଥିଲି, ପୁଣି ସାନ ଭାଇ ନାହିଁ, ତ ଘରେ କେବଳ ମା ଆଉ ଆପଣ, ପୁଣି ଫ୍ୟାମିଲି ମାନେ ପାରିବାରିକ ଜୀବନ ଯୋଉଭଳି ଡିଷ୍ଟର୍ବାନ୍ସରେ ଚାଲିଛି, ତ ମୁଁ ତାକୁ ଦେଖି ସାରିଲା ପରେ ଦର୍ଶକ ମାନେ ବି ଅନୁଭବ କରନ୍ତୁ ଗୋଟେ ମଣିଷ କେତେ ଚିନ୍ତାରେ ଥିବ। ହଁ ବିଲକୁଲ। ତ ମାନେ ଆପଣ କେତେ ଗୀତ ଗାଇବେ? ଯେତିକି ମିଳିବ, ଯାହା ଲେଖା ହେଇଛି। ମାନେ ଆପଣ ମଞ୍ଚ ଉପରେ କାନ୍ଦି ପକେଇଲେ ସମସ୍ତେ କହନ୍ତି ମଦ ପିଇ ଦେଇଛନ୍ତି? ହଁ, ପିଇ ପାଇ ଦେଇଛି, ଗାଇ ପାରିଲାନି। ଗୋଟେ ଜାଗା ଥିଲା, ସେ ଜାଗାର ନାମ ମୋର ମନେ ପଡୁନି, ଆଠଗଡ଼ ମହୋତ୍ସବରେ ମୋର ଏଇ ଟେନସନରେ ଥିଲି ଆଣ୍ଡ ମାଙ୍କର କାନ୍ଦିବା ଚେହେରାଟା ମୋର ମନେ ପଡିଗଲା। ଆଚ୍ଛା। ବାପାଙ୍କର ତାପରେ ଧୀରେ ଧୀରେ ଆସିଲା ମାଇଣ୍ଡକୁ, ବାପା ଭାଇ ସବୁ ମନେ ପଡିଲି ବି, ଆଉ ସମସ୍ତଙ୍କୁ କହିଲି ଯେ ସାର୍, ମା ମାଉସୀ ମାନେ ଆପଣଙ୍କୁ କ୍ଷମା ଚାହିଁବେ, ମତେ ଟିକେ ସମୟ ଦିଅନ୍ତୁ, ମୁଁ ଗାଇବା ଅବସ୍ଥାରେ ନାହିଁ, ମୁଁ ଯାଇକି ବସିବି ପଛପଟେ। And then they started screaming all over the media and on the stage कि ह୍ୟୁମାନ ସାଗର is drunk। ଆମର ଇଏ ବି କହିଲୁ ଯେ ଆମେ ଯଦି ପିଇଛୁ ତାହେଲେ ଟେଷ୍ଟ କର, ଆଲକୋହଲ ଟେଷ୍ଟ କର। ଏତେ ଦୂର ବି ଯଦି ଆପଣ ସତ କହୁଥାନ୍ତି, ଅଫକୋର୍ସ ଏବେ ବି ଆପଣ ଟେଷ୍ଟ କରିପାରିବେ। ଆପଣ ଏଇ ସ୍ପଷ୍ଟବାଦୀ ବା ସିଧା ସିଧା କହିବା ଦ୍ୱାରା ଆପଣ ବିବାଦ ଭିତରକୁ ବେଶୀ ପଶି ଆସୁଛନ୍ତି। ସିଧା ସିମ୍ପଲ, ମୋର ତ ସିମ୍ପଲ ଲାଇଫଷ୍ଟାଇଲ, ସିମ୍ପଲ ସିଧା ସିଧା କହେ, ଆଉ ସତ କଥା କହିକି ମୋ ନାକ ଏମିତି ଧରେ, ଏମିତି ନୁହଁ। ଯଦି ଖରାପ ଲାଗେ ମୁଁ କଣ କରିବି? ଆଇ ଏମ୍ ଆ ଭେରି ସିମ୍ପଲ ଗାଏ। ମୋର ବୁଲେଇ ବାଙ୍କି କଥା ହେବା, ସେତିକି ଫ୍ରଷ୍ଟ୍ରେସନ ନଥିଲେ ଆପଣ କହିନଥାନ୍ତେ ଯେ ଆପଣ ବାଥରୁମ ଭିତରକୁ ଆସନ୍ତୁ। କାହିଁକି ନା ମୁଁ ଗୋଟେ ଟେନସନରେ ଅଛି, ମୋ ମୁହଁ ପାଖକୁ 50ଟା ଭୂମ ଏକା ସାଙ୍ଗରେ ପୁରେଇ ଦେବାଟା ବି ତ ଡେକୋରମ ନାହିଁ। ଡେକୋରମ ନଥିଲା ସେ ଟାଇମରେ। ହଁ ହଉଥିଲେ ଲୋକ,
ସୁନ ବିବାଦ ଗଲା ଏବେ ଗୁଲୁଆ ବିବାଦ ଆପଣ ଘରେ ଆପଣ ଗୁଲୁଆ ଭାଇଙ୍କର ଗୁଲୁଆ ଭାଇଙ୍କୁ ମୁଁ ବହୁତ ଭଲ ପାଏ ମୁଁ ଯେତେ ଥର ବି ଦେଖା ହେଇଛି ତାକୁ ମୁଣ୍ଡିଆ ମାରିକି ନମସ୍କାର ବି କରିଛି ବଟ୍ ସେ ଷ୍ଟେଜରେ ଯାହା ହେଇଥିଲା ତ ଅର୍ଗାନାଇଜର ଆମ ଗ୍ରୁପର ଯିଏ ଥିଲେ ସେ କଥା ହେଇଥିଲେ କଣ କଥା ହେଇଥିଲେ ଆଇ ଡୋଣ୍ଟ ନୋ ଏନିଥିଙ୍ଗ my work is to go to the stage and sing kaha ki asibo ki ko time ra asibo that is not my work but jehetu mo naare show ta book heichi loko tingga munda ଠେଙ୍ଗା ପାହାଡ଼ na kalia bhai yes kalia bhai କାଳିଆ ଷଣ୍ଢ ତ kalia sonda bhai ସେମାନେ ଏତେ ସୁନ୍ଦର କରୁଛନ୍ତି ଯେ ମୋ ଫିଲ୍ମରୁ ୟୁଟ୍ୟୁବରେ ବହୁତ କମେଡି ଆମକୁ ଦେଖିବାକୁ ମିଳୁଛି ଆଣ୍ଡ ସେ ମୋତେ ପଚାରିଥାନ୍ତେ ଯଦି ଯେ ହ୍ୟୁମାନ ଭାଇ ଏଇଟା ସବୁ ହେଇଲା କ'ଣ ହେଇଥିଲା ଆଉ ଗୋଟେ ଗିଭେନ୍ ହିମ୍ ଦ ଆନ୍ସର ବଟ୍ ସେ ମୋତେ ନ ଶୁଣିକି କହିଦେଲେ ଆଉ ଠିକ୍ ଅଛି କହିଦେଲେ ସେ ଗଲା କଥା ଗଲା ପାଳନ କରିଥିଲେ ଝିଅ ଏବେ କୋଉଠି ମା ପାଖରେ ଅଛି ମା ଏବେ କୋଉଠି ବାଲେଶ୍ୱରରେ ନାଇଁ ବାଲେପାଳ I don't know ସେ କୋଉଠି ଅଛନ୍ତି ସେ ଝିଅର ଠିକଣା ଆପଣ ଜାଣିଛନ୍ତି ତ that is my big problem କି ମୋ ଝିଅକୁ କିଛି ନ ହଉ ଦୁନିଆ ଉଲ୍ଟା ପଲ୍ଟା ହେଇଯାଉ ମୋ ଝିଅକୁ କିଛି ହବାକୁ ଦେବି ନାହିଁ ମାନେ ଝିଅର କ'ଣ ହବ ବୋଲି ଆପଣ ଆଶଙ୍କା କରୁଛନ୍ତି ମୁଁ ଥରେ ଦେଖିବାକୁ ଯାଇଥିଲି ତାର ଜନ୍ମଦିନରେ ତ ନୁହଁ ଏମିତି ଦେଖିବାକୁ ଯାଇଥିଲି ବଟ୍ ଆଫ୍ଟର ଦ୍ୟାଟ୍ ସୁଯୋଗ ମୋତେ ଦିଆଯାଇ ନାହିଁ ଦେଖିବାକୁ ମାନେ ହ୍ୟୁମାନ ସାଗର ଗୀତ ଗାଆନ୍ତି ଲୋକ ତାଳି ମାରନ୍ତି ଏ ତାଳି ଭିତରେ ଏତେ ଦୁଃଖ ଥାଏ ଆଜି ଅନ୍ତତଃ ପକ୍ଷେ ଲୋକ ଜାଣିବେ ଡେଫିନେଟଲି ମୁଁ ଏଇ ଆପଣଙ୍କ ମାଧ୍ୟମରେ ଏହା କହିବି ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦୁନିଆ ଓଲଟା ପଲ୍ଟା ହେଇଯାଉ ମୋ ଝିଅକୁ ମୁଁ କିଛି ହବାକୁ ଦେବିନି ସେ ସଂସ୍କାରରେ ଭଲ ଭାବରେ ସେ ଖୁସିରେ ତା ଲାଇଫ୍ ବଢ଼ିବ ଆଉ ଦାୟିତ୍ୱ ମୁଁ ନେବି ସେ ଯିଏ ଯାହା କରୁ ମୋତେ ମାରି ଦଉ ହାଣି ଦଉ କି ମୋଠୁ ଦୂରେଇ ରଖନ୍ତୁ ବଳେ ବଳେ କୌଶଳ ମୁଁ ଚେଷ୍ଟା କରିବି ଝିଅ କେମିତି ଭଲ ରହୁ ମାନେ ହ୍ୟୁମାନ ସାଗର କହିବେ ତାଙ୍କୁ କିଏ ମାରିଦବ ହାଣିଦବ ହଁ ହେଇପାରେ ଆଗକୁ ହେଇପାରେ ଆଜ୍ଞା କିଛି ବଡ଼ କଥା ନୁହଁ ଆଜ୍ଞା ଆପଣ ଲୋକଙ୍କୁ କୁହନ୍ତି ମୁଁ ହାଣିଦେବି ମାରିଦେବି ବୋଲି ଥାନାକୁ କେସ୍ ଯାଏ ଆମେ ଖବର କରୁ ଆଉ ହ୍ୟୁମାନ ସାଗର କହିବେ ଯେ ମତେ କିଏ ହାଣିଦବ ମାରିଦବ ମୁଁ କେତେବେଳେ କହିଲି ଆପଣ କେତେବେଳେ ଶୁଣିଲେ ମୁଁ ଜାଣିନି ମୁଁ ତ ଆପଣ ଖବର ଶୁଣିଛନ୍ତି ତ